Alright, so hey guys, କେମିତି ଅଛନ୍ତି ଆପଣ ମାନେ? ମୁଁ ଆପଣଙ୍କ ରମା ଜାନିସ୍ ମଧ୍ୟ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ ସହିତ। ଆଉ ଯୋଉ 3 ଜଣ ପଡେ ଚୋରିଆକୁ ଏଇଟାକୁ ଯାବେ ଏଇଟା ହଁ ଏ ଘରଟା ଗୋଟେ ଅଛି ଏଇ ଭିତରକୁ ସବୁବେଳେ ଆସୁଛନ୍ତି ନାକେ ରାତିକି ଆଉ ଦିନରେ ଘରେ କିଏ ନଥିଲାରୁ ଆଉ ଯଦି ଆଉ ନଚା ହେଲେ ଭଲ ନାହିଁ ଯେ ଆମେ ଟିକେ ଆମେ ତ ଭଲ ନୁହେଁ ଏତେ କହିକି ଆସିଛି ଆଉ। ସେଟାରେ ବି ସାନ ସମାନ 2-2ଟା ପଡେ ଓଳିକି ଅଛି। କାଇଁ ଦେଖିଲେ କଣ ହେଇଛି ତୋର? अरे बॉलर है तो हम जीता मार दो दिमाग खराब हो जाएगा मैं माँ चलो देखा ଆଉ ଗୋଟେ ନେକ୍ସଟ ଭିଡିଓ ସହିତ। ଜୟ ଶ୍ରୀରାମ।